এবং ଏ ପରିସ୍ଥିତି ଭିତରେ ଆକ୍ଚୁଆଲି ସାହାଣ ମେଳା ଦର୍ଶନରେ ବହୁତ ଲୋକ ଏକା ସହିତ ପଶି ଯାଆନ୍ତି ଏବଂ ସେଥିରେ ସମସ୍ୟା ଆଜି ଦିନରେ ତ ବହୁତ ସମସ୍ୟା ବାହାରୁଛି ଧୀରେ ଧୀରେ ଆଉ ସେଥିପାଇଁ ଲୋକଙ୍କର ଅନ୍ୟ ମନ୍ଦିର ପରି ଧାଡ଼ି ଦର୍ଶନ କେମିତି ହେଇପାରିବ ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆସୁଛି ସେ ବାବଦରେ ମଧ୍ୟ ଡେମୋ ଥରେ ଦୁଇଥର ସରକାର କରିବା ପାଇଁ ଚେଷ୍ଟା କରିଛନ୍ତି ଆମ ପ୍ରଶାସନ ତରଫରୁ ଆଗାମୀ ଦିନରେ ଯେମିତି ଅଯୋଧ୍ୟାରେ ଆଉ ଯେମିତି ବଡ଼ ବଡ଼ ମନ୍ଦିରରେ ଯେମିତି ତିରୁପତି ହେଉ ବା ଯେଉଁଠି ତାକୁ ମଧ୍ୟ ଧ୍ୟାନ ରଖିକରି ଏ ଯୋଜନା କରାଯାଉଛି ଏ ନିଶ୍ଚିତ ଭାବରେ ଏ ଦର୍ଶନ ଅତି ସୁନ୍ଦର ଭାବରେ କେମିତି କରାଯାଇପାରିବ ତା ଉପରେ ସରକାର ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ପ୍ରସାଦ କଥା ମହାପ୍ରସାଦ କଥା କହିଛନ୍ତି ମହାପ୍ରସାଦକୁ ଯେମିତି ଆପଣମାନେ କରିଛନ୍ତି ନିଶ୍ଚିତ ଭାବରେ ଏ ମହାପ୍ରସାଦକୁ ନେଇକି ଆଗାମୀ ଦିନରେ ସରକାର ବିଚାରକୁ ନେଇଛନ୍ତି ଯୋଜନା ବି କରୁଛନ୍ତି କେମିତି ସମସ୍ତେ ସହଜରେ ଆଉ ଆବଶ୍ୟକ ହେଲେ କେମିତି ତାକୁ ବ୍ୟବସ୍ଥା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସମସ୍ତେ ପାଇପାରିବେ ସେ କଥାକୁ ବି ବିଚାର ନେଉଛନ୍ତି ବହୁତ ସୁନ୍ଦର ମତାମତ ଦେଇଛନ୍ତି ଏବଂ ଚାରିଦ୍ୱାର କଥା ଚାରିଦ୍ୱାର ଖୋଲା ହେଇଛି ଏବଂ ତାହା ଆରମ୍ଭ ହେଇଛି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାର